ନମସ୍କାର ଶ୍ରୋତା ବନ୍ଧୁଗଣ, ଆମ ଚ୍ୟାନେଲ ପୌରାଣିକ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନବରାତ୍ରିର ନବମ ତଥା ଶେଷ ଦିନ ଦେବୀ ଶକ୍ତିଙ୍କର ଦେବୀ ସିଦ୍ଧିଦାତ୍ରୀଙ୍କ ରୂପର କାହାଣୀ ସମ୍ପର୍କରେ କହିବି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପରିବେଷଣ ଚିନ୍ମୟ ପଟ୍ଟନାୟକ। ଶ୍ରୋତା ବନ୍ଧୁ, ନବରାତ୍ରିର ନବମ ତଥା ଶେଷ ଦିନଟି ଦେବୀ ଶକ୍ତିଙ୍କର ନବମ ରୂପ ଦେବୀ ସିଦ୍ଧିଦାତ୍ରୀଙ୍କ ରୂପକୁ ପୂଜା କରାଯାଇଥାଏ। ଏହି ରୂପ ବିଷୟରେ ଦେବୀଙ୍କ ନାମରୁ ହିଁ ଜଣାପଡ଼ିଥାଏ କି ଦେବୀ ଶକ୍ତିଙ୍କର ଏହି ନବମ ରୂପ ସଂସାରର ସମସ୍ତ ସିଦ୍ଧିକୁ ଲାଭ କରିବା ପାଇଁ ହୋଇଥିଲା। ଦେବୀଙ୍କର ଏହି ରୂପକୁ ପୂଜା କରିବା ଦ୍ୱାରା ମନୁଷ୍ୟକୁ ସବୁ ପ୍ରକାର ସିଦ୍ଧି ପ୍ରାପ୍ତି ହୋଇଥାଏ ଓ ତାର ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଦେବୀ ପୁରାଣରେ ବର୍ଣ୍ଣନା କରାଯାଇଛି କି ଭଗବାନ ଶିବ ଶକ୍ତି ସ୍ୱରୂପା ଦେବୀ ସିଦ୍ଧିଦାତ୍ରୀଙ୍କୁ ଉପାସନା କରି ଏହି ଦେବୀଙ୍କ କୃପାରୁ ସମସ୍ତ ଶକ୍ତିକୁ ପ୍ରାପ୍ତି କରି ସିଦ୍ଧି ଲାଭ କରିଥିଲେ। ଏହାର ପ୍ରଭାବରେ ଭଗବାନ ଶିବଙ୍କର ଅଧା ଶରୀର ଦେବୀ ଶକ୍ତିଙ୍କର ହୋଇଯାଇଥିଲା। ଏହି କାରଣରୁ ଭଗବାନ ଶିବଙ୍କର ଏହି ସ୍ୱରୂପକୁ ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ। ଏହି ଦେବୀ ସିଦ୍ଧିଦାତ୍ରୀଙ୍କ ବାହନ ସିଂହ ଅଟେ ଓ ଏହି ଦେବୀ ସିଦ୍ଧିଦାତ୍ରୀ ପଦ୍ମାସନରେ ବିରାଜିତ ହୋଇଥିବା କାରଣରୁ ତାଙ୍କୁ ପଦ୍ମାସନା ଦେବୀ ମଧ୍ୟ କୁହାଯାଇଥାଏ। ଦେବୀ ସିଦ୍ଧିଦାତ୍ରୀଙ୍କୁ ଦେବୀ ସରସ୍ୱତୀଙ୍କ ସ୍ୱରୂପ ମଧ୍ୟ କୁହାଯାଇଥାଏ। ତାଙ୍କର ଚାରୋଟି ଭୁଜା ରହିଛି। ତାଙ୍କର ବାମ ପାଖର ଏକ ହାତରେ ପଦ୍ମଫୁଲ ଓ ଅନ୍ୟ ଏକ ହାତରେ ଶଙ୍ଖ ରହିଛି ଓ ସେହିପରି ଡାହାଣ ପାଖ ଏକ ହାତରେ ଗଦା ଓ ଅନ୍ୟ ପାଖ ହାତରେ ଚକ୍ର ରହିଛି। ଏହି ଦେବୀ ସିଦ୍ଧିଦାତ୍ରୀଙ୍କର ପଦ୍ମଫୁଲ ଅତି ପ୍ରିୟ ଅଟେ। ଯେଉଁ ଭକ୍ତ ଶ୍ରଦ୍ଧା ଓ ଭକ୍ତିର ସହ ଦେବୀ ସିଦ୍ଧିଦାତ୍ରୀଙ୍କୁ ନବରାତ୍ରିର ଅନ୍ତିମ ଦିନ ପଦ୍ମଫୁଲ ଚଢ଼ାଇ ପୂଜା କରିଥାନ୍ତି, ଦେବୀ ସିଦ୍ଧିଦାତ୍ରୀ ତାଙ୍କର ସବୁ ମନସ୍କାମନା ପୂରଣ କରିବା ସହ ତାଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ନବରାତ୍ରିର ନବମ ତଥା ଶେଷ ଦିନରେ ଦେବୀ ଶକ୍ତିଙ୍କର ନବମ ରୂପ ଦେବୀ ସିଦ୍ଧିଦାତ୍ରୀଙ୍କୁ ପୂଜା ଓ ଆରାଧନା କରିବା ଦ୍ୱାରା ଭକ୍ତଜନଙ୍କୁ ଯଶ, ବଳ ଓ ଧନ ଆଦି ପ୍ରାପ୍ତି ହୋଇଥାଏ। ଏହି ଦେବୀ ସିଦ୍ଧିଦାତ୍ରୀଙ୍କର ନବମ ରୂପ ଆମ ଶୁଭ ତତ୍ତ୍ୱର ବୃଦ୍ଧି କରି ଆମକୁ ଦିବ୍ୟ ଚେତନାର ଆଭାସ ପ୍ରଦାନ କରିଥାନ୍ତି। ଦେବୀ ସିଦ୍ଧିଦାତ୍ରୀଙ୍କୁ ପୂଜା କରିବା ଦ୍ୱାରା ଆମର ଅନିୟନ୍ତ୍ରିତ ଦୁର୍ଗୁଣ ଯଥା ଆଳସ୍ୟ, ଅସନ୍ତୋଷ, ପ୍ରତିଶୋଧ ଓ ଈର୍ଷା ଆଦି ଦୁର୍ଭାବନାକୁ ସମୂଳ ନଷ୍ଟ କରି ସଦ୍ଗୁଣର ବିକାଶ ଘଟାଇଥାନ୍ତି। ଶ୍ରୋତାବନ୍ଧୁ, ମାର୍କଣ୍ଡେୟ ପୁରାଣ ଅନୁଯାୟୀ ସଂସାରରେ 8ଟି ସିଦ୍ଧି ରହିଛି। ଏହି 8ଟି ସିଦ୍ଧିର ନାମ ହେଉଛି ଅନିମା, ଲଘିମା, ମହିମା, ଗାରିମା, ପ୍ରାପ୍ତିତ୍ୱ, ପ୍ରାକାମ୍ୟ, ବଶିତତ୍ତ୍ୱ ଓ ଈଶିତତ୍ତ୍ୱ। ଏହିପରି ସଂସାରରେ 8ଟି ସିଦ୍ଧି ରହିଛି। ଏହି 8ଟି ସିଦ୍ଧି ମନୁଷ୍ୟକୁ ଦେବୀ ସିଦ୍ଧିଦାତ୍ରୀଙ୍କ ଦ୍ୱାରା ପ୍ରାପ୍ତି ହୋଇଥିବା କାରଣରୁ ଦେବୀ ଶକ୍ତିଙ୍କର ଏହି ନବମ ତଥା ଶେଷ ସ୍ୱରୂପକୁ ଦେବୀ ସିଦ୍ଧିଦାତ୍ରୀ ବୋଲି କୁହାଯାଇଥାଏ। ଶ୍ରୋତାବନ୍ଧୁ, ଆଜିର ନବରାତ୍ରିର ନବମ ଦିନ ତଥା ଅନ୍ତିମ ଦିନର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟସ୍ କରି ଜଣାଇବାକୁ ଆପଣମାନଙ୍କ ପାଖରେ ମୋର ଅନୁରୋଧ। ଆଉ ଯଦି ଆପଣମାନଙ୍କୁ ମୋର ଉପସ୍ଥାପନା ଓ ବର୍ଣ୍ଣିତ କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଏହିଭଳି ନୂଆ ନୂଆ ପୌରାଣିକ କଥା ଜାଣିବା ପାଇଁ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଆଇକନ୍ଟିକୁ ନିଶ୍ଚୟ ବଜାନ୍ତୁ। ଆଉ ଯଦି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର।